ସଟଡାଉନ ନିୟମକୁ ମାନୁନାହାନ୍ତି ଅମାନିଆ। ରାୟଗଡ଼ାରେ ଅମାନିଆଙ୍କ ମନମାନି। ଏବେ କରୋନା ମହାମାରୀ ସାରା ବିଶ୍ୱରେ ନିଜର କାୟା ବିସ୍ତାର କରିଚାଲିଛି, ଆଉ କରୋନା ସଂକ୍ରମଣ ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଚଳିତ ଜୁଲାଇ ମାସ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଶନିବାର ଓ ରବିବାରକୁ ସଟଡାଉନ ଘୋଷଣା କରିଛନ୍ତି। ହେଲେ ସଟଡାଉନ ନିୟମକୁ ଖୋଲାମଖୁଲା ଉଲ୍ଲଂଘନ କରୁଛନ୍ତି ରାୟଗଡ଼ାର କେତେକ ଅମାନିଆ। ସବୁ ନିୟମକୁ ଭୁଲ କରି କିଏ ରାସ୍ତାରେ ଖୋଲାମଖୁଲା ବୁଲୁଛି ତ ଆଉ କିଏ ଖେଳ ପଡ଼ିଆରେ ମେଳି ବାନ୍ଧୁଛି। ଜିଲ୍ଲା ପ୍ରଶାସନ ବାରମ୍ବାର ସଚେତନତା କରିବା ସତ୍ତ୍ୱେ ନିୟମକୁ ମାନୁନାହାନ୍ତି କେତେକ ଅମାନ୍ୟ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ନଦେଲେ ଆଗାମୀ ଦିନରେ କରୋନା ସଂକ୍ରମଣ ରାୟଗଡ଼ା ଜିଲ୍ଲା ପାଇଁ ବହୁତ ବଡ଼ ବିପଦ ପାଲଟିବାର ଆଶଙ୍କା ରହିଛି। ସଟଡାଉନ ନିୟମକୁ ମାନୁନାହାନ୍ତି ରାୟଗଡ଼ାର କେତେକ ଅମାନିଆ। କରୋନା ସଂକ୍ରମଣ ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି। କରୋନା ସଂକ୍ରମଣକୁ ଆଖି ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲା ପ୍ରଶାସନ ଜୁଲାଇ ମାସ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଶନିବାର ଓ ରବିବାର ଦିନକୁ ସଟଡାଉନ ରୂପେ ଘୋଷଣା କରିଥିଲେ। କିନ୍ତୁ ଏହି ସଟଡାଉନରେ କିଛି ଅମାନିଆ ନିଜର ମନମାନିଆ କାମ କରୁଛନ୍ତି। ଜିଲ୍ଲା ପ୍ରଶାସନ ପ୍ରତି କିଛି ପଦକ୍ଷେପ ନ ନେଲେ ଆଗାମୀ ଦିନରେ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ରାୟଗଡ଼ାରୁ ହରିନାରାୟଣ ଦାସ, ଭାଗ୍ୟପ୍ରଭା ନ୍ୟୁଜ୍।